Welcome to my new vlogs. ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ କ୍ଷୁଦ୍ର ଗଳ୍ପଟେ କହିବି। ଦିନେ ପାଖ ଘର ମଉସା ଆସି କହିଲେ, "ମାରେ, ଗୋଟେ କଖାରୁ ଗଛ ଆଉ ଗୋଟେ ବୋଇତାଳୁ ଗଛ ଆଣିଛି, ଲଗେଇଦେବି?" ସେଇଠୁ ମୁଁ କହିଲି, "ମଉସା, ଏପଟେ ତ ଗଛ ଲଗେଇବା ପାଇଁ ଜାଗା ନେଇ, ବାଡ଼ି ପଟେ ଆପଣ ଲଗେଇ ଦିଅନ୍ତୁ।" ସେଇଠୁ ମଉସା ଦୁଇଟାଙ୍କ ଗଛ ବାଡ଼ି ପଟେ ଲଗେଇ ଦେଇ ଗଲେ। ଗଛଟି ଧୀରେ ଧୀରେ ମାଡ଼ୁଥାଏ। ମାଡ଼ୁ ମାଡ଼ୁ ମୋର ଏଇ ବଡ଼ ଗଛ ଉପରେ ଚଢ଼ି ଯାଇଥାଏ। ମୁଁ ଟିକେ ବିରକ୍ତି ହେଉଥାଏ। ମୁଁ ମଉସାଙ୍କୁ କହିଲି, "ମଉସା, ଗଛ ଦୁଇଟା ମାଡ଼ି ମାଡ଼ି ମୋ ବଡ଼ ଗଛ ଉପରେ ଚଢ଼ିଗଲେଣି, କେତେବେଳେ ତା ଡାଳକୁ ଭାଙ୍ଗିଦେବେ।" ମଉସା କହିଲେ, "ନାଇଁ ରେ ମା, ଏଇ ଗଛ ଲଟା ଗଛ, କେତେ ଯେ ବଢ଼ିବ? ଆଉ ଏଇ ଗଛ ତ ଆମର ଯେଉଁ ଗାଁରେ ନଈ କୂଳରେ ହୁଏ।" ମୁଁ କହିଲି, "ସେଇଟା ସିନା ନଈ କୂଳରେ ହୁଏ, ସହରରେ ଦୋକାନ ବଜାର, ଷ୍ଟାଡ଼ିୟମ୍, ମେଡ଼ିକାଲ ସବୁ ଜାଗାରେ ୟାର ହିଁ ଡିମାଣ୍ଡ। ଏଇଟା ବହୁତ ଡିମାଣ୍ଡର ଗଛ।" ମଉସା କହିଲେ, "ହଉ, ଦେଖିବା କେତେ କ'ଣ ଲତା ମାଡ଼ିଛି।" ଏଇଆ କହି ଆଡ଼େଇ ଆଡ଼େଇ ମଉସା ଦେଖୁ ଦେଖୁ ଦେଖିଲେ, ଆରେ ଇଏ କ'ଣ, ଇଏ କ'ଣ, ଏତେ ବଡ଼ କଖାରୁଟେ ହେଇଛି! ତାକୁ ଦେଖି ଦି ଜଣଙ୍କ ମନ ଆନନ୍ଦରେ ଭରିଗଲା। ସତରେ ଗଛଟି କ୍ଷୁଦ୍ର ହେଉ ବା ବୃହତ, ଯେତେବେଳେ ଗୋଟେ ଫଳ ଫଳେ, ତାକୁ ଦେଖିଲେ ମନର ସବୁ ଦୁଃଖ ଦୂର ହୋଇଯାଏ। ତାକୁ ଦେଖି ମଉସା ଆଉ ମୁଁ ଦି ଜଣଙ୍କୁ ଅନାଅନି ହସାହସି ହେଉଥାଉ। ଫେରୁ ଫେରୁ ଦେଖିଲି, ଆରେ ଏଇ ବାଡ଼ିରେ ଗୋଟେ ଟଗର ହେଇଛି। ଇଏ ବି କେତେ ସୁନ୍ଦର ଟଗର! ଇଏ ବି ମୋ ବାଡ଼ିର ଆଉ ଗଛର ପ୍ରଥମ ଟଗର। ଘରେ ନେଇ ସମସ୍ତଙ୍କୁ ଦେଖେଇଲି। ସମସ୍ତେ ଏଥିରେ ବହୁତ ଖୁସି ହେଇଗଲେ। ଆଉ ବେଶୀ ବିଳମ୍ବ ନ କରି ଫୁଲଟିକୁ ନେଇ ମୋ ଠାକୁର ଘରେ ଥିବା ଜଗନ୍ନାଥଙ୍କ ପାଖରେ ରଖିଦେଲି। ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।